ବନ୍ଧୁଗଣ ଚିନ୍ତା ଚବିଶ ବର୍ଷ ରହିଲେ ନା ନବୀନ ବାବୁ, ମୁଁ ମୋର ମା ମାନଙ୍କୁ ଟିକେ ପଚାରୁଛି, ନରେନ୍ଦ୍ର ମୋଦି ପଇସା ପଠେଇଛନ୍ ଆପଣଙ୍କ ଘରେ ପିଇବା ପାଣି ପାଇପ୍ ଥି ଆସିବା ପାଇଁ, ଆଇଲ ନା କେଁ ପାଇ ପାଇପ୍ ଆଉଛେ କେ? ମୁଁ ତ ଶୁଣି ନାଇଁ ପାରେ, ଆଉଥିବ ବୋଧେ ଆଉଛେ? ଏ ସାମ୍ବାଦିକ ମାନେ ଶୁଣିବେ ଯେ ପାଏନ ଆଉଛେ କେ? ପାଇପ୍ ଥି ପାଏନ ଆଉଛେ? ମୋଦି 10,000 କୋଟି ଟଙ୍କା ଦେଇଛନ୍ ଓଡ଼ିଶାରେ ମୋର ମା ମାନଙ୍କୁ ଘରେ ଘରେ ପିଇବା ପାଣି ପହଞ୍ଚାବାର, ଇଏ ତ କାମ ଦେଇଦେଲେ କେନର ଠିକାଦାର କେ? କେନର ଠିକାଦାର କେ? ଏ ତ ତାମିଲନାଡୁ ଠିକାଦାର କେ କାମ ଧନ୍ଦା ଦେଇଦେଲେ ଆମର କୁଚିନ୍ନା ଫାସିମାଲ କେନ୍ତା ପାଣି ଆଇବା? ଦୁର୍ନୀତି କଲେ ତୁମର ଇନେ କୁଚିଣ୍ଡାରେ ଜମନ କିରାରେ ଫସଲ ତ ତିନ ଫସଲି ହଉଥିବା, ତିନ ଫସଲି ନାହିଁ ଦୁଇ ହଉଥିବା, ନାଇଁ ନାଇଁ ଦୁଇ ହଉଥିବା, ସତ କୁହ ଦୁଇ ହଉଥିବା, ଦୁଇ ବି ନାହିଁ କାଇଁ ଜଳସେଚନ ନାହିଁ କେ ତୁମର? ନାଇଁ ନା ଜଳସେଚନ, ଇଏ କହୁଛନ୍ ଆମେ 24 ବର୍ଷରେ ବହୁତ କାମ କରିଛନ୍, କେନ୍ କାମ କରୁଥିଲେ? ପାନ ମୁନ୍ଦେ ନାହିଁ ଖେତ କି ପାନ ନାହିଁ, ଇଏ କହୁଛନ୍ ଯେ ଆମେ ବହୁତ କାମ କରିଛୁ। ଇନର ସ୍କୁଲରେ ମାଷ୍ଟର ଅଛନ୍ ଭାଇ ବହିନ ମାନେ, ମାଷ୍ଟର ଅଛନ୍? ଆପଣ ଜାଣିଛନ୍ ଓଡ଼ିଶାରେ 50% ପିଲା ମାଟ୍ରିକ ପାସ୍ ନାହିଁ କରନ୍, ଏନ୍ତା ପାଠ ପଢ଼ଉଛି ନବୀନ ବାବୁଙ୍କର ସରକାର, 50% ପିଲା ମାଟ୍ରିକ ତକ ନାହିଁ ପହଞ୍ଚ। ଇନେ ଡାକ୍ତର ଫାଶୀ ମାନ ତ ଡାକ୍ତରଖାନା ଥିବା ଅଛି କି ନାହିଁ? ଡାକ୍ତର ଅଛେ? ଡାକ୍ତର ଥିବ ତମେ ଜାଣିପାରୁନଥିବ, ଡାକ୍ତର ଅଛେ? ଡାକ୍ତର ଅଛି ଭାଇ ବହିନ ମାନେ? ଆଚ୍ଛା ଇନେ ସବୁ ଫାଶୀ ମାଲ ଆଉ ଇନର ଯୋଉ ଗାଁ ଗୁଲଜିପାଲି ଏପଟର ଭାଇ ବହିନ ମାନେ ଜମନକିରା କୁଚିଣ୍ଡା କାମ ଧାମ କରିବା ପାଇଁ ଏଇଠି ବହୁତ କାମ ପାଉଥିବେ ନା? ନା ବହୁତ କାମ ପାଉଥିବେ, କାମ ନାହିଁ ନା? କେନ୍ ଆଡେ ଯାଉଛୁ କାମ କରି? ଦାଦନ ଦାଦନ କୁଚିଣ୍ଡାରେ ନା ଦାଦନ? କୁଚିଣ୍ଡା ନା ଦାଦନ? जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।